ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣ ବିଷୟରେ। ଚାଲନ୍ତୁ ଷ୍ଟାର୍ଟ କରିବା। ପଦାର୍ଥର ମୁଖ୍ୟ ଦୁଇ ପ୍ରକାର ପରିବର୍ତ୍ତନ ଘଟିଥାଏ, ଉଦାହରଣ ରାସାୟନିକ ଓ ଭୌତିକ। ଭୌତିକ ପରିବର୍ତ୍ତନ କାହାକୁ କୁହାଯାଏ ନା, ଭୌତିକତାର ପରିବର୍ତ୍ତନ ହୋଇଥିଲେ ଭୌତିକ ପରିବର୍ତ୍ତନ କୁହାଯାଏ, ଯଥା ଆକାର, ଆୟତନ ଇତ୍ୟାଦି। ପଦାର୍ଥର ଧର୍ମ ଗୁଣର ପରିବର୍ତ୍ତନ ହୋଇଥିଲେ ରାସାୟନିକ ପରିବର୍ତ୍ତନ କୁହାଯାଏ, ଯାହା ଆମର ଚତୁଃପାର୍ଶ୍ୱରେ ହେଉଥିବା ସ୍ଥାୟୀ ପରିବର୍ତ୍ତନ। ରାସାୟନିକ ସମୀକରଣ କାହାକୁ କୁହାଯାଏ? ରାସାୟନିକ ପ୍ରତିକ୍ରିୟାଗୁଡ଼ିକୁ ସଂକ୍ଷେପରେ ପ୍ରକାଶ କରିବାକୁ ରାସାୟନିକ ସମୀକରଣ କୁହାଯାଏ, କିମ୍ବା ପ୍ରତିକ୍ରିୟାକୁ ପ୍ରକାଶ କରିବା ପାଇଁ ବ୍ୟବହୃତ ଉକ୍ତିକୁ ରାସାୟନିକ ସମୀକରଣ କହନ୍ତି। ଏକ ରାସାୟନିକ ସମୀକରଣରେ ପ୍ରତିକାରକମାନଙ୍କୁ ସମୀକରଣର ବାମ ପଟେ ଲେଖାଯାଏ ଓ ଉତ୍ପାଦକମାନଙ୍କୁ ସମୀକରଣର ଡାହାଣ ପଟେ ଲେଖାଯାଏ। 2 H2O plus O2 gives rise 2H2O। ଏହି ସମୀକରଣରେ ଦେଖାଯାଇଛି ଯେ ଦୁଇ ଅଣୁ ହାଇଡ୍ରୋଜେନ୍ ଗ୍ୟାସ୍ ଓ ଗୋଟିଏ ଅଣୁ ଅକ୍ସିଜେନ୍ ଗ୍ୟାସ୍ ମିଶି ଦୁଇ ଅଣୁ ଜଳ ତିଆରି କରୁଛି। ରାସାୟନିକ ସମୀକରଣ ସହଜ ଭାବରେ ରାସାୟନିକ ପ୍ରକ୍ରିୟାର ସମସ୍ତ ସୂଚନାକୁ, ଯଥା ସମସ୍ତ ଉପାଦାନର ସଂଖ୍ୟା ଓ ଶାରୀରିକ ଅବସ୍ଥାକୁ ମଧ୍ୟ ଦେଖାଇଥାଏ। ରାସାୟନିକ ସମୀକରଣ ଲେଖିବା ପ୍ରଣାଳୀ। ଶବ୍ଦ ବଦଳରେ ପ୍ରତିକାରକ ଓ ଉତ୍ପାଦଗୁଡ଼ିକର ରାସାୟନିକ ସଂକେତ ବ୍ୟବହାର କରି ସମୀକରଣ ପ୍ରକାଶ କରାଯାଏ, ଯଥା ବାୟୁ ଉପସ୍ଥିତିରେ ମ୍ୟାଗ୍ନେସିୟମ୍ ପାତ୍ର ପ୍ରଜ୍ୱଳନ ପ୍ରକ୍ରିୟାକୁ ସଂକେତ ବ୍ୟବହାର କରି ସମୀକରଣରେ ଲେଖାଯାଇପାରିବ Mg plus O2 gives rise MgO। ଏହି ସମୀକରଣଟି ଅସମତୁଲ, କାରଣ ଉଭୟ ପାର୍ଶ୍ୱରେ ବସ୍ତୁତ୍ୱ ସମାନ ନାହିଁ। ପ୍ରତିକାରକ ଓ ଉତ୍ପାଦର ସୂଚନା ଦେଉଥିବାରୁ ଏହି ସମୀକରଣକୁ ସୂଚକୀୟ ରାସାୟନିକ ସମୀକରଣ କୁହାଯାଏ। ସମତୁଲ ରାସାୟନିକ ସମୀକରଣ କ'ଣ? ବସ୍ତୁତ୍ୱର ସଂରକ୍ଷଣ ନିୟମ। ଏହି ନିୟମ ଅନୁସାରେ କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି କିମ୍ବା ବିନାଶ ଘଟେ ନାହିଁ। ଅର୍ଥାତ୍ କୌଣସି ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁ ପ୍ରତିକ୍ରିୟା କରିଥିବା ମୋଟ ବସ୍ତୁ ଗୁଡ଼ିକର ସହିତ ସମାନ ହେବା ଆବଶ୍ୟକ। ଏବେ ଦେଖିବା ସୂଚକୀୟ ରାସାୟନିକ ସମୀକରଣକୁ କିପରି ସମତୁଲ ରାସାୟନିକ ସମୀକରଣରେ ପ୍ରକାଶ କରିପାରିବା। ସୋପାନ 1। ରାସାୟନିକ ସମୀକରଣକୁ ସମତୁଲ କରିବା ପାଇଁ ପ୍ରଥମେ ପ୍ରତ୍ୟେକ ସଂକେତର ଚତୁଃପାର୍ଶ୍ୱରେ ବାକ୍ସ ଅଙ୍କନ କରାଯାଉ। ବାକ୍ସ ମଧ୍ୟସ୍ଥ ଉତ୍ପାଦନ ଗୁଡ଼ିକର ମଧ୍ୟରେ କୌଣସି ପରିବର୍ତ୍ତନ କର ନାହିଁ। ସୋପାନ 2ରେ ପ୍ରତିକାରକ ଉତ୍ପାଦ ଗୁଡ଼ିକରେ ଥିବା ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ଏକ ତାଲିକା ପ୍ରସ୍ତୁତ କରାଯାଇ ଆପଣମାନଙ୍କ ପାଇଁ ତାଲିକା ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଏଠାରେ ପ୍ରତିକାରକରେ ଆଇରନ୍ ଗୋଟିଏ ଅଛି, ଉତ୍ପାଦରେ ତିନୋଟି। ହାଇଡ୍ରୋଜେନ୍ ପ୍ରତିକାରକରେ ଦୁଇଟି ଅଛି, ଉତ୍ପାଦରେ ଦୁଇଟି। ଅକ୍ସିଜେନ୍ ପ୍ରତିକାରକରେ ଗୋଟିଏ ଅଛି ଏବଂ ଉତ୍ପାଦରେ ଚାରୋଟି। ସୋପାନ 3ରେ ସର୍ବାଧିକ ପରମାଣୁ ଥିବା ମୌଳିକ ଗୁଡ଼ିକୁ ବାଛ ଓ ତାକୁ ପ୍ରଥମେ ସମତୁଲ କରିବା। ଦକ୍ଷିଣ ପାର୍ଶ୍ୱରେ Fe3O4ରେ ଚାରୋଟି ଅକ୍ସିଜେନ୍ ପରମାଣୁ ଓ ବାମ ପାର୍ଶ୍ୱରେ H2Oରେ କେବଳ ଗୋଟିଏ ଅକ୍ସିଜେନ୍ ପରମାଣୁ ଅଛି। ଅକ୍ସିଜେନ୍ ପରମାଣୁ ସଂଖ୍ୟାକୁ ସମାନ କରିବା ପାଇଁ ଆମେ H2O ପୂର୍ବରେ 4 ଗୁଣ କରାଯାଉ। ବର୍ତ୍ତମାନ ଅକ୍ସିଜେନ୍ ସମତୁଲ ହୋଇଯାଇଛି। ବର୍ତ୍ତମାନ ଆଂଶିକ ଭାବରେ ସମତୁଲ ହୋଇଥିବା ସମୀକରଣଟି Fe plus 4H2O gives rise Fe3O4 plus H2। ସୋପାନ 4ରେ ବର୍ତ୍ତମାନ ଆମେ ସୁଦ୍ଧା ଏଫ୍ ଇ ଓ ଏଚ୍ର ପରମାଣୁ ସମାନ ସମତୁଲ ହୋଇନାହିଁ। ଏଚ୍ର ପରମାଣୁକୁ ସମତୁଲ କରିବା ଓ ଏଚ୍ ପରମାଣୁକୁ ଉଭୟ ପଟରେ ସମାନ୍ତର କରିବା ପାଇଁ ଡାହାଣ ପଟରେ ଥିବା ହାଇଡ୍ରୋଜେନ୍ ଅଣୁକୁ 4 ଦ୍ୱାରା ଗୁଣନ କରାଯାଉ। ବର୍ତ୍ତମାନ ସମୀକରଣ ହେବ Fe plus 4H2O gives rise Fe3O4 plus 4H2। ସୋପାନ 5ରେ ଦେଖିବା, ଏବେ କେବଳ ଗୋଟିଏ ମୌଳିକ ସମତୁଲ ହେବାକୁ ଅଛି, ସେଇଟା ହେଉଛି ଆଇରନ୍। ଆଇରନ୍କୁ ସମତୁଲ କରିବା ପାଇଁ ଆମେ ତିନୋଟି ଏଫ୍ ଇ ପରମାଣୁ ବାମ ପାର୍ଶ୍ୱରେ ନେବା। ବର୍ତ୍ତମାନ ସମୀକରଣ ହେବ 3 Fe plus 4H2O gives rise 3 Fe3O4 plus 4H। ସୋପାନ 6ରେ ଉଭୟ ପାର୍ଶ୍ୱରେ ଥିବା ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ଗଣି ସମତୁଲ ସମୀକରଣଟି ସଠିକତା ଯାଞ୍ଚ କରିବା। ସମୀକରଣର ଉଭୟ ପାର୍ଶ୍ୱରେ ମୌଳିକଗୁଡ଼ିକ ପରମାଣୁ ସଂଖ୍ୟା ସମାନ ହୋଇଯାଇଛି, ତେଣୁ ବର୍ତ୍ତମାନ ଏହି ସମୀକରଣଟି ସମତୁଲ ହୋଇଅଛି। ବାକ୍ସଗୁଡ଼ିକୁ ଉଠାଇ ଦେବା ଆଉ ନିମ୍ନଲିଖିତ ସମୀକରଣଟି ମିଳିବ ଆମକୁ। ସମୀକରଣଟିକୁ ସମତୁଲ କରିବା ପାଇଁ ପ୍ରତ୍ୟେକ ସୋପାନରେ ଏକ ନିର୍ଦ୍ଦିଷ୍ଟ ମୌଳିକର ପରମାଣୁ ସଂଖ୍ୟାକୁ ଉଭୟ ପଟରେ ସମାନ ରଖାଯାଇ ଅନ୍ତିମ ସୋପାନରେ ସମତୁଲ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଅଛି। ସମତୁଲ କରିବାର ଏହି ପଦ୍ଧତିକୁ ପରଖ ନିରଖ ପଦ୍ଧତି କୁହାଯାଏ। ସୋପାନ 7ରେ ଆମେ ଦେଖିବା ଯେ ରାସାୟନିକ ସମୀକରଣକୁ ଅଧିକ ତଥ୍ୟମୂଳକ କରିବା ପାଇଁ ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକର ରାସାୟନିକ ସଂକେତ ଲେଖିବା ସହିତ ସେମାନଙ୍କର ଭୌତିକ ଅବସ୍ଥା ଗୁଡ଼ିକୁ ଉଲ୍ଲେଖ କରାଯାଏ, ଯଥା ଏସ୍ କଠିନ ପାଇଁ, ଜି ଗ୍ୟାସୀୟ ପାଇଁ, ଏଲ୍ ତରଳ ପାଇଁ, ଏ କ୍ୟୁ ଦ୍ରବୀଭୂତ ପାଇଁ। ଆର ସେକେଣ୍ଡ ପାର୍ଟରେ ଆମେ ବିଭିନ୍ନ ପ୍ରକାର ରାସାୟନିକ ପରିବର୍ତ୍ତନ ବିଷୟରେ ପଢ଼ିବା।